ଶତବାର ଚେଷ୍ଟା କରିବା ପରେ ବି ଯଦି କୌଣସି ଏକ ସମସ୍ୟାର ସମାଧାନ ଆପଣଙ୍କୁ ମିଳିପାରୁନାହିଁ, ଅନେକ ଚେଷ୍ଟା କରିବା ପରେ ମଧ୍ୟ ଯଦି କୌଣସି ଏକ ସ୍ୱାସ୍ଥ୍ୟ ସମସ୍ୟାକୁ ଆପଣମାନେ ଠିକ୍ କରିପାରୁନାହାନ୍ତି, ବାସ୍ ଗୋଟିଏ ମାତ୍ର କାର୍ଯ୍ୟ କରନ୍ତୁ, ଚେଷ୍ଟା କରିବା ବନ୍ଦ କରନ୍ତୁ ଏବଂ ନିଜର ମନ ଭିତରେ ଥିବା ସେ ଯେଉଁ ଇଚ୍ଛା, ମୁଁ କାହିଁକି ଭଲ ହୋଇପାରୁନି, କାହିଁକି ସମାଧାନ ମିଳିପାରୁନି, ସେସବୁ ଭାବନାକୁ ଛାଡ଼ି ଦିଅନ୍ତୁ। ଏଇ କଥା ଭାବନ୍ତୁ, ଶାନ୍ତ ହୋଇଯାଆନ୍ତୁ, ସମ୍ପୂର୍ଣ୍ଣ ରୂପେ ନିରବ ହୋଇଯାଆନ୍ତୁ, ଏକାନ୍ତକୁ ପଳେଇ ଯାଆନ୍ତୁ ଆଉ ଏଇ ଭାବନା କରନ୍ତୁ, ମୋ ସହିତ ଯାହା ବି ଘଟିଯାଉଛି ବାସ୍ ମୋର ଭଲ ପାଇଁ ହିଁ ଘଟୁଛି। ଯେତେବେଳେ ଆପଣ ଶାନ୍ତ ମାଇଣ୍ଡରେ ଏଇ ମେସେଜ ଯେତେବେଳେ ଆପଣଙ୍କ ମନ ଭିତରେ ଭାବନା ଆଣିବେ, ଏକ ପ୍ରକାର ତରଙ୍ଗ ସୃଷ୍ଟି ହେଇକି ତାହା ବିଶ୍ୱ ବ୍ରହ୍ମାଣ୍ଡ ଏ ପ୍ରକୃତି ସମସ୍ତଙ୍କ ପାଖରେ ଏ ମେସେଜ ପଡ଼ିଯିବ। ଅତି ଅଳ୍ପ କ୍ଷଣ ଭିତରେ ଆପଣଙ୍କୁ କିଛି ନା କିଛି ସମାଧାନ ନିଶ୍ଚିତ ରୂପରେ ମିଳିବ, ଆଉ ଯାହା ବି କିଛି ସମାଧାନ ଆପଣଙ୍କୁ ମିଳିବ ତାହାରି ପଛରେ ଆପଣମାନେ ଫୋକସ୍ କରିବେ ଯଦି ଆପଣଙ୍କ ସମସ୍ୟାର ସମାଧାନ ନିଶ୍ଚିତ ରୂପେ ହୋଇପାରିବ। ଇଏ କୌଣସି ପ୍ରକାର ମନଗଢ଼ା କାହାଣୀ ନୁହେଁ, କାରଣ ଏ ପ୍ରକୃତିର ନିୟମ ହିଁ ଏଇଟା। ତ ବନ୍ଧୁ, ଆଜି ହେଉଛି ବୁଧବାର 22 ସେପ୍ଟେମ୍ବର 2021। ଆପଣଙ୍କ ଦିନ ଶୁଭମୟ ହେଉ। ଗୋଲ୍ଡେନ୍ ଇଣ୍ଡିଆ ତରଫରୁ ମୁଁ ଚନ୍ଦ୍ରକାନ୍ତ ଆପଣଙ୍କୁ ସ୍ୱାଗତ ଜଣାଉଛି।